ଧରା ପଡ଼ିଛି ଚୀନର ଚତୁରତା। ସାରା ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର ପାଇଁ କରିଛି ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ଚୀନର ମାୟାଜାଲରେ ଫସିଛି ଏବେ ସାରା ବିଶ୍ୱ। ଗୋଟେ ପଟେ ସମଗ୍ର ବିଶ୍ୱ କରୋନା ପରି ମାରାତ୍ମକ ଭାଇରସ ସହ ଯୁଦ୍ଧ କରୁଥିବା ବେଳେ ଅନ୍ୟପକ୍ଷରେ ଚାଇନାର ଏଭଳି କାଣ୍ଡ ସମଗ୍ର ବିଶ୍ୱକୁ ଚକିତ କରିଛି। ଏହି ଭିଡ଼ିଓକୁ ଟିକେ ଧ୍ୟାନର ସହ ଦେଖନ୍ତୁ ଏବଂ ଶୁଣନ୍ତୁ, କାହିଁକିନା ଚୀନର ଏଭଳି ତଥ୍ୟକୁ ଆପଣମାନେ ଆଗରୁ କେବେ ଶୁଣିନଥିବେ। ଆଜିକାଲି ଦୁନିଆର କୋଣ ଅନୁକୋଣରେ ମାରାତ୍ମକ କରୋନା ଭାଇରସର ଚର୍ଚ୍ଚା ଲାଗି ରହିଛି। ଆପଣମାନେ ଇଣ୍ଟରନେଟ୍ କିମ୍ବା ଟିଭିରୁ କରୋନା ଭାଇରସ ବିଷୟରେ ଅନେକ ଭିଡ଼ିଓ ଦେଖିସାରିଥିବେ, କିନ୍ତୁ ଆମେ ଆପଣମାନଙ୍କୁ ଆଜି ଏପରି କିଛି ପ୍ରଶ୍ନ ପଚାରିବୁ ଯାହାର ଉତ୍ତର ଆପଣମାନଙ୍କୁ ଦେବାକୁ ପଡ଼ିବ। ଏହି ପ୍ରଶ୍ନର ଉତ୍ତର ପାଇବା ପରେ ଆପଣମାନେ ଚୀନର କଳାକାରନାମା ବିଷୟରେ ଜାଣିପାରିବେ। ପ୍ରଥମ ପ୍ରଶ୍ନ, କରୋନା ପରି ମାରାତ୍ମକ ଭାଇରସରେ ସାରା ଦୁନିଆ ପ୍ରଭାବିତ ହେଉଥିବା ବେଳେ ଏହା ଚୀନର ଉହାନ ବ୍ୟତୀତ ଅନ୍ୟ କୌଣସି ଜାଗାରେ ବ୍ୟାପିଲା ନାହିଁ କାହିଁକି? କାହିଁକି ଚୀନର ଡାକ୍ତର ଏବଂ ପତ୍ରକାରମାନେ ଆଜି ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି? ଚୀନର ସମସ୍ତ ପତ୍ରକାରମାନେ ଗଲେ କୁଆଡ଼େ? ଦୁନିଆର ଅନ୍ୟ ସମସ୍ତ ଦେଶ ଯେତେବେଳେ ଏହି ରୋଗ ବିଷୟରେ ସୂଚନା ଦେବାକୁ କହିଥିଲେ, ଚୀନ ସୂଚନା ଦେବାକୁ ମନା କରିଥିଲା କାହିଁକି? ଦ୍ୱିତୀୟ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ବିମାନଗୁଡ଼ିକୁ ବନ୍ଦ କରିବାର ଆବଶ୍ୟକତା ନାହିଁ, କାହିଁକିନା ଏହା ମଣିଷରୁ ମଣିଷ ଶରୀରକୁ ବ୍ୟାପି ନଥାଏ। ଏହିଭଳି କିଛି ଟ୍ୱିଟ୍ 11 ଜାନୁଆରୀ ପର୍ଯ୍ୟନ୍ତ WHO କରିଆସିଥିଲା। ହେଲେ କାହିଁକି? ଆଜି ସାବିତ ହୋଇଛି ଯେ କରୋନା ମଣିଷରୁ ମଣିଷ ଶରୀରକୁ ବ୍ୟାପିଥାଏ। ହେଲେ WHO ମିଛ କାହିଁକି କହିଥିଲା? ଉହାନ ସହରରୁ ଏକାସାଥିରେ 50 ଲକ୍ଷ ଲୋକଙ୍କୁ ବିନା ମେଡିକାଲ ଯାଞ୍ଚରେ ଦୁନିଆର ବିଭିନ୍ନ ସ୍ଥାନକୁ ପଠାଯାଇଥିଲା କାହିଁକି? ଇଟାଲୀରେ 6 ଫେବୃଆରୀ ପର୍ଯ୍ୟନ୍ତ ସାଧାରଣ କେସ୍ ଥିଲା। ହେଲେ କାହିଁକି ଜଣେ ଚିନି ମହିଳା କହିଥିଲେ ଯେ ଆମେ ଚିନି ଅଟୁ, ଭାଇରସ୍ ନୁହେଁ, ମୋତେ ଆଲିଙ୍ଗନ କରନ୍ତୁ, ଯାହାପରେ ସମଗ୍ର ଇଟାଲୀରେ ଏହା ବଢ଼ିବାରେ ଲାଗିଲା। ସାରା ଦୁନିଆ ଆଜି ଚୀନ ଏବଂ WHOକୁ ସନ୍ଦେହ ନଜରରେ ଦେଖୁଥିବା ବେଳେ କାହିଁକି ଏକାଦିନରେ 2 ଜଣ ଭାରତକୁ ପ୍ରଶଂସା କରିଥିଲେ? ଏହା ଭିତରେ କିଛି ଚକ୍ରାନ୍ତ ରହିଛି ନା ଏକ ସଂଯୋଗ ମାତ୍ର? ସାଙ୍ଗମାନେ, ଆମେ ଅନେକ ରିସର୍ଚ୍ଚ କରିବା ପରେ ପରିଶେଷରେ ଜାଣିବାକୁ ପାଇଲୁ ଯେ ଏହା ଚୀନର ସବୁଠାରୁ ବଡ଼ ଚକ୍ରାନ୍ତ ଥିଲା। ଚୀନ ସର୍ବପ୍ରଥମେ ଭାଇରସ୍ ଏବଂ ପରେ ଏହାର ମେଡିସିନ୍ ମଧ୍ୟ ତିଆରି କରିଥିଲା। ନିଜ ଦେଶର ଲୋକମାନଙ୍କ ସାହାଯ୍ୟରେ ଚୀନ ସମଗ୍ର ବିଶ୍ୱରେ ଏହି ଭାଇରସ୍ ଛାଡ଼ିବାରେ ସଫଳ ହୋଇଥିଲା। ପରେ ନିଜ ଦକ୍ଷତାର ପ୍ରମାଣ ଦେଇ ରାତାରାତି ହସ୍ପିଟାଲ ନିର୍ମାଣ କରିଥିଲା, ଯାହାକି ସବୁକିଛି ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ଏହାସବୁ ଚୀନର ରଣନୀତିର ଏକ ଅଂଶବିଶେଷ ଥିଲା। ଚୀନ ସବୁବେଳେ ନିଜର ସମସ୍ତ ଘଟଣାକୁ ଲୁଚାଇ ଆସିଛି, ହେଲେ ଏସବୁର ଫୁଟେଜ୍ ପୁରା ଦୁନିଆକୁ ଦେଖାଇଥିଲା। ଏହାର ପରିଣାମ ସ୍ୱରୂପ ଦୁନିଆରେ ଭାଇରସ୍ ସହ ଅରାଜକତା ମଧ୍ୟ ବ୍ୟାପି ଯାଇଥିଲା। ସମଗ୍ର ୟୁରୋପ ମହାଦେଶ ଏଥିରେ ପ୍ରଭାବିତ ହେବା ସହ ଅନେକ ଦେଶର ଅର୍ଥବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିଲା। ଅନ୍ୟ ଦେଶରେ କାରଖାନାମାନ ବନ୍ଦ ହେବା ଫଳରେ ସେୟାର ବଜାରରେ ଏହାର ପ୍ରଭାବ ପଡ଼ିଥିଲା। ଚୀନ ଅତିଶୀଘ୍ର ନିଜ ଦେଶରେ କରୋନା ଭାଇରସ୍କୁ କଣ୍ଟ୍ରୋଲ କରିଥିଲା, କାହିଁକିନା ପ୍ରଥମରୁ ଏହା ପାଖରେ ମେଡିସିନ୍ ମହଜୁଦ ଥିଲା। ରାତାରାତି ଉହାନ ସହରରୁ କରୋନା ଭାଇରସରେ ସଂକ୍ରମିତ ନୂଆ ରୋଗୀ ମିଳିବା ବନ୍ଦ ହୋଇଗଲା। ଏହା କିପରି ସମ୍ଭବ? ଯେତେବେଳେ ଇଟାଲୀ ଆମେରିକା ପରି ବିକଶିତ ଦେଶ କରୋନା ଭାଇରସ୍ ସହ ଲଢ଼ୁଛନ୍ତି, ଚୀନ କିପରି ଏଥିରୁ ବର୍ତ୍ତିଗଲା? ଅନେକ ଦେଶର ଅର୍ଥବ୍ୟବସ୍ଥା ବିଗିଡ଼ିଯିବା ପରେ ସୁନା ଏବଂ ତେଲ ପରି ମୂଲ୍ୟବାନ ଜିନିଷର ମୂଲ୍ୟ ମଧ୍ୟ ହ୍ରାସ ପାଇଥିଲା। ଏହାର ସୁଯୋଗରେ ଚୀନ 100 ଟନ୍ର ସୁନା କିଣିଥିଲା। କେବଳ ସେତିକି ନୁହେଁ, ଅନେକ ଦେଶରେ ଲକ୍ଡାଉନ୍ ପରି ବ୍ୟବସ୍ଥା ଚାଲିଥିବା ବେଳେ ଚୀନ ଦେଶରେ ସମସ୍ତ କାର୍ଯ୍ୟ ପୂର୍ବପରି ଚାଲୁ ରହିଛି। ଚୀନ ସେହିସବୁ ଜିନିଷ କିଣିଲା ଯାହାର ମୂଲ୍ୟରେ ଅନେକ ହ୍ରାସ ଘଟିଛି ଏବଂ ସେହିସବୁ ଜିନିଷ ବିକିଲା ଯାହାର ମୂଲ୍ୟ 2 ଗୁଣିତ ହୋଇଯାଇଛି। ଏତେ ସାରା ଘଟଣା ଶୁଣିବା ପରେ ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତେବେ 1999 ଚୀନ ଉପନିବେଶକ ଦ୍ୱାରା ଲେଖାଯାଇଥିବା ପୁସ୍ତକକୁ ପଢ଼ିପାରିବେ। ଏଥିରେ ଉଲ୍ଲେଖ ଅଛି ଯେ ଚୀନ ଆମେରିକାକୁ ପରାସ୍ତ କରିବା ପାଇଁ ଏହିଭଳି କିଛି କୁକର୍ମ କରିବସିବ, ଯାହାର ଫଳ ମଧ୍ୟ ଚୀନର ମିତ୍ର ରାଷ୍ଟ୍ରକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଟିକେ ଭାବନ୍ତୁ ତ, ରୁଷିଆ ଏବଂ ଉତ୍ତର କୋରିଆ ପରି ଦେଶ କିପରି COVID-19 କବଳରୁ ସମ୍ପୂର୍ଣ୍ଣ ମୁକ୍ତ ଅଛନ୍ତି? କାହିଁକିନା ସେମାନେ ଚୀନର ସମର୍ଥକ ଅଟନ୍ତି। ଅନ୍ୟପକ୍ଷରେ ଦକ୍ଷିଣ କୋରିଆ, ଆମେରିକା, ଇଟାଲୀ, ସ୍ପେନ୍ ଏବଂ ଜର୍ମାନୀ ଭଳି କିଛି ଦେଶ ଚୀନକୁ ସମର୍ଥନ କରିନଥିବାରୁ ସେଠାରେ ମୃତ୍ୟୁର ବିଭୀଷିକା ଖେଳିଯାଇଛି। ଚୀନର ଉହାନ ସହର ଅଚାନକ ଘାତକ ଭାଇରସରୁ ମୁକ୍ତ ହେଲା କିପରି? ଚୀନ ଏକଥା କହିବ ଯେ ଏହାର ପ୍ରାରମ୍ଭିକ ଉପାୟ ବହୁତ କଠୋର ଥିଲା ଏବଂ ଉହାନ ସହରକୁ ଲକଡାଉନ୍ କରିଦିଆଯାଇଥିଲା। ହେଲେ ଯଦି କେବଳ ଲକଡାଉନରେ ରୋଗକୁ ନିୟନ୍ତ୍ରଣ କରିହେବାର ଥିଲା, ତେବେ ଅନ୍ୟ ସମସ୍ତ ଦେଶରେ ଲକଡାଉନ୍ ସତ୍ତ୍ୱେ ରୋଗୀ ସଂଖ୍ୟା ବଢ଼ି ଚାଲିଛି କିପରି? ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା ଯେ ଚୀନର ରାଜଧାନୀ ବେଜିଂ ସହରରୁ ଏପର୍ଯ୍ୟନ୍ତ କାହିଁକି ଗୋଟେ ବି କେସ୍ ସାମ୍ନାକୁ ଆସିନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ଚୀନ ପୂର୍ବରୁ ଏଥିପାଇଁ ପ୍ରସ୍ତୁତ ଥିଲା। ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ରର ଅର୍ଥବ୍ୟବସ୍ଥା ବିଗିଡ଼ି ସାରିଛି ଏବଂ ଏହା
କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯିବାର ଆଶଙ୍କା ସୃଷ୍ଟି ହେଉଥିବା ବେଳେ ଚୀନର ଉହାନ ସହର ପୂର୍ବପରି କାର୍ଯ୍ୟରତ ହୋଇସାରିଛି। ଚୀନକୁ ଏକଥା ଜଣା ଯେ ସେ ଆମେରିକାକୁ ସେନାବାହିନୀ ଦ୍ୱାରା ହରାଇ ପାରିବ ନାହିଁ। କେବଳ ସେଥିପାଇଁ ଆମେରିକାକୁ ହଟାଇ ଚୀନ ଦୁନିଆର ଶକ୍ତିଶାଳୀ ରାଷ୍ଟ୍ର ହେବା ପାଇଁ କରୋନା ଭାଇରସ୍ ପରି ମାରାତ୍ମକ ରୋଗକୁ ସୃଷ୍ଟି କରିଛି। ଏହା ହିଁ ହେଉଛି ଚୀନର ବିଶ୍ୱ ବିଜୟୀ ଫର୍ମୁଲା। ଭାଇରସ୍ର ବ୍ୟବହାର କରି ବିଶ୍ୱର ଅର୍ଥବ୍ୟବସ୍ଥା ଏବଂ ରକ୍ଷା କ୍ଷମତାକୁ ପଙ୍ଗୁ କରିବା ଚୀନର ସବୁଠାରୁ ବଡ଼ ଷଡ଼ଯନ୍ତ୍ର। ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ଏହା ଯେ ଚୀନରେ ମହାମାରୀ ବ୍ୟାପୁଥିବା ବେଳେ ଏହାର ରାଷ୍ଟ୍ରପତି ଜି ଜିନପିଙ୍ଗ କେବଳ ଗୋଟିଏ ସାଧାରଣ ମାସ୍କ ପିନ୍ଧି ପୀଡ଼ିତମାନଙ୍କୁ ଭେଟିଥିଲେ। ରାଷ୍ଟ୍ରପତି ହୋଇଥିବାରୁ ତାଙ୍କୁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଘୋଡ଼ାଇ ହେବାର ଥିଲା, ହେଲେ ଏପରି ଘଟିନଥିଲା। ସେ ରୋଗରୁ ରକ୍ଷା ପାଇବା ପାଇଁ ପ୍ରଥମରୁ ପ୍ରତିଷେଧକ ନେଇସାରିଥିଲେ। ଏହିପରି କିଛି ସାଧାରଣ ଭୁଲ ପାଇଁ ଆଜି ଚୀନର ଅସଲ ଚେହେରା ଦୁନିଆ ସାମ୍ନାରେ ଖେଳି ଯାଇଛି। ଆମର ଏହି ରିପୋର୍ଟ ଯଦି ଆପଣମାନଙ୍କୁ ଭୁଲ ଲାଗୁଛି, ତେବେ ଆପଣମାନେ ଦେଖିବେ ଚୀନ ଆଗକୁ ଅର୍ଥବ୍ୟବସ୍ଥା କମଜୋର ହୋଇଥିବା ଦେଶମାନଙ୍କଠାରୁ ଷ୍ଟକ୍ କିଣିବ। ପରେ ପରେ ଚୀନ ଘୋଷଣା କରିବ ଯେ ଏହାର ମେଡିକାଲ ଡିପାର୍ଟମେଣ୍ଟ କରୋନା ଭାଇରସ୍କୁ ନଷ୍ଟ କରିବାର ମେଡିସିନ ବାହାର କରିଛନ୍ତି। ଏହାପରେ ଚୀନ ନିଜ ଅର୍ଥ ବଳରେ ଅନ୍ୟ ଦେଶମାନଙ୍କୁ ନିଜର ଗୁଲାମ କରି ରଖିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେଉଁ ଚୀନ ଡକ୍ଟର ଏହି ଭାଇରସ୍ର ଖୁଲାସା କରିଥିଲେ, ସେ ବି ଚୀନ ଅଧିକାରୀଙ୍କ ଦ୍ୱାରା ସବୁଦିନ ପାଇଁ ଚୁପ୍ ହୋଇଯାଇଥିଲେ। ତ ଦର୍ଶକ ବନ୍ଧୁ, ଏହା ଉପରେ ଆପଣମାନଙ୍କର ବିଚାର କ'ଣ ଆମକୁ କମେଣ୍ଟ କରି ଜଣାନ୍ତୁ। ପୁରା ୟୁଟ୍ୟୁବରେ ଆପଣଙ୍କୁ ଏପରି ଖୁଲାସା ଭିଡ଼ିଓ କେଉଁଠି ବି ଦେଖିବାକୁ ମିଳିବ ନାହିଁ। ଯଦି ଏହି ରିପୋର୍ଟଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ସ୍ପେଶାଲ ଭିଡ଼ିଓରେ। ଧନ୍ୟବାଦ।